ସୁନ୍ଦରଗଡ଼ ରାଜଗାଙ୍ଗପୁର କେଶ୍ରାମାଲନେ ଜନ ଆନ୍ଦୋଳନ, ଡାଲମିଆ ସିମେଣ୍ଟର ଖନି ସମ୍ପ୍ରସାରଣ ଲାଗି ଜନଶୁଣାଣିକେ ବିରୋଧ, ପ୍ରତିବାଦନେ ଜମା ହେଲେ ସେନର ଲୁକ, କମ୍ପାନୀ ଗେଟ୍ ଆଗେ ଲୋକଙ୍କର ଜୋରଦାର ପ୍ରତିବାଦ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ଗୌରବ ଫେରାବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି, ଚିଠି ଲେଖିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଚିଠିନେ ହପ୍ତାର ସବୁଦିନ 24 ଘଣ୍ଟା କାର୍ଯ୍ୟକ୍ରମ ସାଙ୍ଗେ ଖାଲି ପଡ଼ିଥିବା ପଦବୀ ପୂରା କରବାର ଦାବି। ନା ଅଛେ ବର୍ଷା, ନା ଅଛେ ଜଳସେଚନର ସୁବିଧା, ଶୁଖା ପଡ଼ିଛେ ଜମି, କେନ୍ତା ହେବା ଚାଷ କାମ, ଚିନ୍ତାନେ ଲାଞ୍ଜିଗଡ଼ ଆର୍ ଜୟପାଟନାର ଚାଷୀ। ରାଇଜନେ କମ୍ବାନ ନେଇ କରୋନା ମୃତ୍ୟୁ, ଗଲା 24 ଘଣ୍ଟାନେ 69 ଜୀବନ ନେଲା ମହାମାରୀ, କଟକନୁ 25 ଆକ୍ରାନ୍ତଙ୍କର ମୃତ୍ୟୁ, 24 ଘଣ୍ଟାନେ 887 ପଜିଟିଭ, 18 ବର୍ଷନୁ କମ୍ 131 ପଜିଟିଭ। ସାଇକେଲ ଗୋଟେ ଲାଗି ଗଲା ଜୀବନ, କାକାକେ ଜୀବନନୁ ମାରିଲା ପୁତୁରା, ବିଜାଘାଟ ଗାଁନୁ ଆସିଲା ଏନ୍ତା ଛାତିଥରା ଚିତ୍ର, ଘଟଣା ଜାଗାନେ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ପୁଲିସର ତନାଘନା ଜାରି। କାମେ ନେଇ ଆସିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 2 ବର୍ଷ ହେଲା କିଡ଼ନୀ ରୋଗେ ପଡ଼ିଛନ୍ ଗୌରାଙ୍ଗ, ପଇସା ଅଭାବ ଲାଗି ହେଇନେ ପାରବାର ଚିକିତ୍ସା, ସହାୟତା ଲାଗି ସରକାରଙ୍କୁ ଗୁହାରୀ।